ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ନବରଙ୍ଗପୁର ଜିଲ୍ଲା। ଜନଜାତି ସମ୍ପ୍ରଦାୟଙ୍କ କଳା, ସଂସ୍କୃତି ଓ ପରମ୍ପରା ଭିତରେ ଲୁଚି ରହିଥିବା ବାସ୍ତବତାକୁ ଲୋକଲୋଚନକୁ ଆଣୁଛି ଏହି ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଆୟୋଜିତ ହେଉଥିବା ମଣ୍ଡେଇ 2024 ସମାରୋହରେ ମୁଁ ଆଉ ମୋ ପରିବାର ମଧ୍ୟ ସାମିଲ ହୋଇଥିଲୁ। ମୋ ପୁଅ ପାଇଁ ଏହା ପ୍ରଥମ ମଣ୍ଡେଇ। ଯେତିକି ଖୁସି ଅନୁଭବ ଲାଗୁଥାଏ ସେତିକି ତା ପାଇଁ ଆଶ୍ଚର୍ଯ୍ୟ। ପଡ଼ିଆରେ ପଶୁ ପଶୁ ଜମିଥିଲା ଭିଡ଼। ଦେଖିବାକୁ ମିଳିଲା କଳା ଓ ସଂସ୍କୃତିର ଅପୂର୍ବ ମିଳନ। ଖାଇବା, ବୁଲିବା, ହସ୍ତଶିଳ୍ପ ବିଷୟରେ ଜାଣିବା ଆମ ପାଇଁ ଥିଲା ନିଆରା ଅନୁଭୂତି। ଶେଷରେ ଏତିକି କହିବି, ଏହା ହେଉଛି ସାମାଜିକ ବନ୍ଧୁ ମିଳନ, ଭାବର ଆଦାନ ପ୍ରଦାନ ଓ ମାନବୀୟ ସଂସ୍କୃତିର ଏକ ବର୍ଣ୍ଣାଢ୍ୟ ଲୋକ ମହୋତ୍ସବ।